ନମସ୍କାର ଦର୍ଶକ ବନ୍ଧୁ, ସୁନ୍ଦର ସ୍ୱାସ୍ଥ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଲକି ଆପଣଙ୍କ ମାନଙ୍କ ପାଇଁ ପୁଣି ଏକ ଖାସ୍ ଭିଡ଼ିଓ ନେଇ ଆସିଛି ଏବଂ ଯେଉଁ ଭିଡ଼ିଓରେ ମୁଁ ଆଜି ରହିଛି, ମହିଳା ଦିବସ ଅବସରରେ ମହିଳାଙ୍କ ପାଇଁ କ'ଣ ଉପକାରୀ ଖାଦ୍ୟ ରହିଛି ତାହାର ଏକ ତାଲିକା ନେଇ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣି ରଖନ୍ତୁ ଯେ ମହିଳାମାନଙ୍କ ପାଇଁ କେଉଁ ଖାଦ୍ୟ ବହୁତ ଉପକାରୀ। ଦର୍ଶକ ବନ୍ଧୁ, ସାଧାରଣତଃ ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇପାରିନଥାନ୍ତି। ଫଳରେ ସେମାନେ ଅସୁସ୍ଥ ହୋଇପଡ଼ନ୍ତି। ହେଲେ ମହିଳାମାନେ ନିଜର ସ୍ୱାସ୍ଥ୍ୟ ଓ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଦହି। ଦହିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଓ ଭିଟାମିନ୍ ଡି ରହିଛି। ଏହା ହାଡ଼ ଓ ଦାନ୍ତକୁ ଶକ୍ତ କରିଥାଏ। ଅଧିକାଂଶ ମହିଳା ରକ୍ତଚାପ ଜନିତ ସମସ୍ୟାର ସାମ୍ନା କରୁଥିବା ବେଳେ ଦହି ଖାଇବା ଦ୍ୱାରା ତାହା ନିୟନ୍ତ୍ରିତ ହୋଇଥାଏ। ହଜମ ପ୍ରକ୍ରିୟାକୁ ଏହା ତ୍ୱରାନ୍ୱିତ କରିଥାଏ। ସେହିପରି ରକ୍ତରେ କୋଲେଷ୍ଟେରୋଲ ପରିମାଣକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏହି ଦହି। କମଳା। କମଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯାହାକି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ମହିଳାଙ୍କର ବୟସ ବୃଦ୍ଧିଜନିତ ଦାଗ ଭଙ୍ଗ ସୃଷ୍ଟି ହେବାରୁ ଏହା ମଧ୍ୟ ରକ୍ଷା କରିଥାଏ। ଆଖି ପାଇଁ ମଧ୍ୟ ଏହା ଖୁବ୍ ଉପକାରୀ। ସେହିପରି ନିୟମିତ ଭାବରେ କମଳା ଖାଇଲେ କର୍କଟ ରୋଗରୁ ରକ୍ଷା ମିଳେ। ଏଥିରେ ଫାଇବର ପରିମାଣ ଅଧିକ ଥିବାରୁ ମଧୁମେହକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଅଁଳା। ଅଁଳାରେ କ୍ୟାଲୋରୀର ପରିମାଣ ଖୁବ୍ କମ୍ ଥାଏ। ତେବେ କାର୍ବୋହାଇଡ୍ରେଟ୍, ଫାଇବର, ଭିଟାମିନ୍ ସିର ଏହା ଏକ ପ୍ରମୁଖ ଉତ୍ସ। ଏଥିରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ନିୟମିତ ଭାବେ ଅଁଳା ଖାଇଲେ ମହିଳାଙ୍କର କେଶ ବୃଦ୍ଧି ହୋଇଥାଏ। କୋଲେଷ୍ଟେରୋଲ କମିବା ସହ କର୍କଟ ସୃଷ୍ଟି ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ବିଟ୍। ବିଟ୍ ହେଉଛି ଆଣ୍ଟିଅକ୍ସିଡାଣ୍ଟର ଆଉ ଏକ ପ୍ରମୁଖ ଉତ୍ସ। ଏଥିରେ ଫୋଲିକ୍ ଏସିଡ୍, ଲୌହ, ଜିଙ୍କ, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଛି, ଯାହାକି ରକ୍ତଚାପକୁ କମ୍ କରିଥାଏ। କୋଲେଷ୍ଟେରୋଲ ଏବଂ ରକ୍ତରେ ଶର୍କରାର ମାତ୍ରାକୁ ମଧ୍ୟ ବିଟ୍ ରୁଟ୍ ନିୟନ୍ତ୍ରିତ କରିଥାଏ। ମହିଳାମାନେ ଓଜନ କମାଇବାକୁ ଚାହୁଁଥିଲେ ପ୍ରତିଦିନ ଅଧ ଗ୍ଲାସ୍ ବିଟ୍ ଜୁସ୍ ପିଇପାରିବେ। ଶାଗ। ଭିଟାମିନରେ ଭରପୁର ଶାଗରେ ପ୍ରଚୁର ପରିମାଣ ପ୍ରତିରୋଧକ ଶକ୍ତି ରହିଛି। ଏଥିରେ ଥିବା ଭିଟାମିନ୍ ଏ ଆଖି ସମସ୍ୟା ଦୂର କରିବା ପାଇଁ ଖୁବ୍ ଉପଯୋଗୀ। ନିୟମିତ ଭାବେ ଶାଗ ଖାଇଲେ ଓଜନରେ ମଧ୍ୟ ହ୍ରାସ ହୋଇଥାଏ। ଏହା ସହ ହଜମ ସମସ୍ୟା ବିଲକୁଲ ହୁଏ ନାହିଁ। ରସୁଣ। ମହିଳାମାନଙ୍କୁ ଘରର ଯାବତୀୟ କାମ କରିବାକୁ ପଡ଼ୁଥିବାରୁ ଅଧିକାଂଶ ସମୟରେ ସେମାନେ ଥଣ୍ଡା ଦ୍ୱାରା ଆକ୍ରାନ୍ତ ହୋଇପଡ଼ନ୍ତି। ଏଭଳି କ୍ଷେତ୍ରରେ ରସୁଣ ଖାଇବା ସେମାନଙ୍କ ପାଇଁ ଖୁବ୍ ଆବଶ୍ୟକ। ଏଥିରେ ଭିଟାମିନ୍ ବି6, ସି, ମାଙ୍ଗାନିଜ୍, ସେଲେନିୟମ୍ ଭରପୁର ମାତ୍ରାରେ ଥାଏ। ରକ୍ତଚାପ କମାଇବାରେ ଏହା ସହାୟକ ହୋଇଥାଏ। ସେହିପରି କୋଲେଷ୍ଟେରୋଲର ସ୍ତରକୁ ବି କମାଇଥାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ରହିଥିବାରୁ କ୍ୟାନ୍ସର ଏବଂ ଅନ୍ୟ ବୟସ ବୃଦ୍ଧିଜନିତ ସମସ୍ୟାକୁ ରୋକିଥାଏ। ରସୁଣ ଖାଇବା ଦ୍ୱାରା ହାଡ଼ ଶକ୍ତ ହେଉଥିବାରୁ ଅଷ୍ଟିଓପୋରୋସିସ୍ ଆଶଙ୍କା କମିଥାଏ। ଅଦା। ଅଦା ଖାଇବା ଦ୍ୱାରା ଶରୀରରେ ଯାବତୀୟ ସମସ୍ୟାର ସମାଧାନ ହୋଇଥାଏ। ପେଟ ଗ୍ୟାସ୍ ହୋଇଥିଲେ ଅଦା ଖାଇବା ଦ୍ୱାରା ଉପଶମ ମିଳେ। ଥଣ୍ଡା କାଶ ହେଉଥିଲେ ଅଦାକୁ କଳରେ ଜାକି ରଖିଲେ ସୁଫଳ ମିଳିଥାଏ। ଅଦା ପକାଇ ସିଝା ହୋଇଥିବା ପାଣି ପେଟକୁ ଥଣ୍ଡା କରିଥାଏ। ବିନ୍ସ। ବିନ୍ସରେ ଚର୍ବିର ଅଂଶ କମ୍ ରହୁଥିବାରୁ ଏହାକୁ ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ପ୍ରୋଟିନ୍ ମିଳେ। ଏହା ମଧ୍ୟ ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରିତ କରେ। ସେହିପରି କର୍କଟ ରୋଗର ଆଶଙ୍କାକୁ ମଧ୍ୟ କମାଇଥାଏ ବିଟ୍। କନ୍ଦମୂଳ। କନ୍ଦମୂଳରେ ପ୍ରଚୁର ପରିମାଣରେ ଫାଇବର ରହୁଥିବାରୁ ଏହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। ଏଥିରେ ପ୍ରଚୁର ପରିମାଣରେ ବିଟା କାରୋଟିନ୍ ମଧ୍ୟ ରହିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର। ତ ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଦେଇଦେଲୁ ମହିଳାମାନଙ୍କ ପାଇଁ ହିତକାରୀ ଖାଦ୍ୟର ଏକ ତାଲିକା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ରହିଲୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।